ଆଜି ଆମର 9 ବର୍ଷର ଗୋଟେ ଝିଅ ଗୁଡୁ ମାଛ ରୋଷେଇ କରିବାକୁ ଯାଉଛି। ଗୁଡୁ ଆଜି ମାଛ ତରକାରୀ ବନେଇବ, ଚାଲ ଦେଖିବା କେମିତି ବନଉଛି। ହଳଦୀ ଗୋଳେଇ ନେଇଛି ମାଛରେ। କ'ଣ କରିବ? ମୁଁ ଏବେ ତେଲ ଗରମ କରିଦେଇଛି। ତେଲ ଗରମ ହେଇସାରିଛି, ତାପରେ ମୁଁ ଏବେ ମାଛ ଗୁଡ଼ିକୁ ପକେଇଦେବି। ମାଛକୁ ଏବେ ମୁଁ ଗୋଟେ ଗୋଟେ କରିକି ମାଛକୁ ପକେଇଦେଲି। ଏବେ ସବୁତକ ମାଛକୁ ପକେଇ ଦେଇଛି। ଏବେ ତାକୁ ଯେଉଁ ଏବେ ମାଛକୁ ନଉଟେଇ ନେଉଛି ଗୋଟେ ଗୋଟେ କରିକି। ମାଛକୁ ଧୀରେ ଧୀରେ ନଉଟେଇ ନେବି, ଯେମିତି ମାଛଟା ନ ଭାଙ୍ଗିବ। ତ ତେଲକୁ ଯଦି ଆମେ ଭଲ ଭାବରେ ଗରମ କରିନେବା ତ ମାଛ ଭାଙ୍ଗିବନି, ଯଦି ଗରମ ହେଇନଥିବ ଭାଙ୍ଗିଯିବ। ଏହିପରି ବାକି ସବୁ ମାଛ ଗୁଡ଼ିକୁ ଭାଜି ନେବି। ମାଛ ଭଜା ମୋର ସବୁ ହେଇଗଲାଣି। ମାଛ ଭଜାକୁ ମୁଁ ଏବେ କାଢ଼ି ନେଉଛି। ବନେଇବା ପାଇଁ ଗୁଡୁ ଏଠି କି ମସଲା ରଖିଛି, ଚାଲ ପଚାରିବା। ମାଛର ମସଲା ବନେଇବା ପାଇଁ କ'ଣ କ'ଣ ରଖିଛି ସାମଗ୍ରୀ ଦେଖାଉଛି। ରସୁଣ ଗୋଟେ ପାଖୁଡ଼ା, ପିଆଜ ଆଉ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା। ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ, 2ଟି କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ସେଇ ମାଛ ଭଜା ତେଲରେ ଗୋଟିଏ ତେଜପତ୍ର ପକାଇଦେଲି ଆଉ ଗୋଟେ ଚାମଚ ପଞ୍ଚୁ ଫୁଟଣ ଆଉ ମସଲାକୁ ପକାଇ ନେଲି। ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ମୁଁ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। 2ଟି ମୁଁ ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। କେତେ ସମୟ ଏମିତି ମସଲାକୁ କଷିବ? ମୁଁ 5ରୁ 10 ମିନିଟ୍ ମସଲାକୁ କଷିଦେବି। ମୁଁ ବେଶୀ ସମୟ କଷିବିନି, ଯେହେତୁ ଏଇଟା ସୋରିଷ ମସଲା। ଏ ମାଛ ବେସର କୋଉଠୁ ଶିଖିଥିଲ? ଏଇ ମାଛ ବେସର ମୁଁ ତମ କତିରୁ ଶିଖିଥିଲି। ଏମିତି କାଟିକି ପକେଇ ନେଇଛି ଫାଳ ଫାଳ କରିକି। ଗୋଟିଏ ବଡ଼ ଟମାଟୋକୁ ମୁଁ ଏମିତି କାଟି ଦେଇକି ମସଲାକୁ କଷି ନେଲି। ଏବେ ମୋ ମସଲା କଷା ହେଇଗଲାଣି। ମୁଁ ୟା ଦେହରେ ପାଣି ଦେଇଦେଉଛି। ପାଣି ଦେଇକି ମୁଁ ତାକୁ ଗୋଳେଇ ନେଲି ଭଲ ଭାବରେ। ତ ଆମର ଝୋଳ ଦରକାର ସେତିକି ଆମେ ପାଣି ଦେଇ ଦେଇକି ଆମେ ତାକୁ ଏବେ ଘୋଡ଼େଇ ନେବା। ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଫୁଟି ଆସିଲାଣି, ଆମେ ତା ଘୋଡ଼ଣୀ କାଢ଼ିକି ଆମେ ତା ଦେହରେ ଆମ୍ବୁଲ ପକେଇ ନେବା। ମୁଁ ବେଶୀ ଖଟା ଚାହୁଁଛୁ, ତ ଆପଣମାନେ ଖଟା ଚାହିଁଲେ ପକେଇ ପାରିବେ। 2ଟି ଆମ୍ବୁଲକୁ ମୁଁ ଏବେ ପକେଇ ନେଲି। ମୁଁ ଏବେ ଗୋଟେ ଗୋଟେ ମାଛକୁ ପକେଇ ନେଇକି ମୁଁ ତାକୁ 10 ମିନିଟ୍ ପାଇଁ ଫୁଟିବାକୁ ଢାଙ୍କି ନେବି। ଏବେ ମୋ ମାଛ ତରକାରୀ ହେଇକି ରେଡ଼ି ହେଇଯାଇଛି। ତ ଏବେ ମୋ ମାଛ ତରକାରୀ ରେଡ଼ି। ତ ଚାଲନ୍ତୁ, ଯିଏ ଖାଇବ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଯେଉଁ ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।